ଭାସୁଣୀ ଡମ୍ପିଂୟାର୍ଡ ଓ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବିରୋଧ କରି ଗିରଫ ହୋଇଥିବା ଦାରୁଠେଙ୍ଗ ସରପଞ୍ଚ ପ୍ରଶାନ୍ତ ରାଉତରାୟ ଶନିବାର ଝାରପଡ଼ା ଜେଲ୍ରୁ ବାହାରିଛନ୍ତି। 22 ଦିନ ଧରି ସେ ଝାରପଡ଼ା ଜେଲ୍ରେ ଥିଲେ। ଜେଲ୍ରୁ ମୁକୁଳିବା ପରେ ଦାରୁଠେଙ୍ଗ ଗାଁ ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି। ଗତକାଲି ଖୋର୍ଦ୍ଧା ସେସନ୍ସ କୋର୍ଟ 20,000 ଟଙ୍କା ଓ ଜଣେ ଜାମିନଦାର ବଦଳରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଗତ 30 ତାରିଖରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଆସନ୍ତା 21 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ହେଲେ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା। ବେଲୁଚିସ୍ତାନର ସ୍ୱାଧୀନତାକୁ ଟ୍ୱିଟ୍ ମାଧ୍ୟମରେ ସମର୍ଥନ ଜଣାଇଛନ୍ତି ବଲିଉଡ୍ର ଚର୍ଚ୍ଚିତ ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟ। ସେ ନିଜ ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି, ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ବେଲୁଚିସ୍ତାନ ପ୍ରସଙ୍ଗ ଉଠାଇଛନ୍ତି, ଯାହାକୁ ମୁଁ ସମର୍ଥନ ଜଣାଉଛି। ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ 70ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଲୁଚିସ୍ତାନ ପ୍ରସଙ୍ଗରେ ଉଦ୍ବୋଧନ ଦେଇଥିଲେ, ଯାହାକୁ ନେଇ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇଉଠିଥିଲା। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜ୍ରୁ ଆସୁଥିବା ପାଣି କମିବା ଫଳରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳରେ ବନ୍ୟା ପାଣି ହ୍ରାସ ପାଇଛି। ନନ୍ଦନକାନନରେ ଆଜି ଏକ ମାଇ ଜେବ୍ରାର ମୃତ୍ୟୁ ଘଟିଛି, ତେବେ କେଉଁ କାରଣରୁ ଜେବ୍ରାଟିର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଏହା ସହିତ ନନ୍ଦନକାନନରେ ଜେବ୍ରା ସଂଖ୍ୟା 3କୁ ହ୍ରାସ ପାଇଛି। ଚୀନ ସୀମାନ୍ତ ନିକଟ ଅରୁଣାଚଳ ପ୍ରଦେଶରେ ପାସିଘାଟଠାରେ ଭାରତର ଅତ୍ୟାଧୁନିକ ବାୟୁସେନା ଘାଟି ଉଦ୍ଘାଟିତ ହୋଇଛି। 3ଟି Su-30 ଯୁଦ୍ଧ ବିମାନ ଘାଟିରୁ ଆସି ପାସିଘାଟ ବାୟୁସେନା ଘାଟିରେ ଅବତରଣ କରିଛି, ଫଳରେ 1962 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଅରୁଣାଚଳରେ ଯୁଦ୍ଧ ବିମାନ ଅବତରଣ କରିଛି। ଏଥିରେ ଚୀନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଆଜି ସକାଳ 10:15ରେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ପହଞ୍ଚି ପଞ୍ଚସଖାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତା ସହ ସାକ୍ଷୀ ଗୋପାଳ ମନ୍ଦିର ଆଗରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରୁ ଏକ ମୋଟର ସାଇକେଲ ରାଲିରେ ଚନ୍ଦନପୁର ଯାଇଥିଲେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ବରଗଡ଼ରେ ବିଜୁ ମହିଳା ଜନତା ଦଳ କଳସ ଶୋଭାଯାତ୍ରା କରିବ। ମହାନଦୀରୁ ପାଣି ଆଣି ବିଜୁ ମହିଳା ଜନତା ଦଳର କର୍ମୀମାନେ କଳସ ଶୋଭାଯାତ୍ରାରେ ବାହାରିବେ। ଦଳ ଅଭିଯୋଗ କରିଛି ଯେ ମହାନଦୀରେ ଛତିଶଗଡ଼ ସରକାର ଯେଉଁ ସବୁ ବୃହତ ଯୋଜନା କରିଛନ୍ତି ତାହା ଓଡ଼ିଶା ସରକାରଙ୍କ ବିନା ଅନୁମତିରେ ହୋଇଛି। ଏହା କାର୍ଯ୍ୟକ୍ଷମ ହେଲେ ହୀରାକୁଦ ଜଳଭଣ୍ଡାରର ଜଳପ୍ରବାହ କମିବା ସହ ଓଡ଼ିଶା ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବ। ବେଲୁଚିସ୍ତାନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଫଗାନିସ୍ତାନର ପୂର୍ବ ରାଷ୍ଟ୍ରପତି ହମିଦ କରଜଇଙ୍କ ସହଯୋଗ ମିଳିଲା। ହମିଦ କରଜଇ ସ୍ୱତନ୍ତ୍ରତା ଦିବସ ଅବସରରେ ଲାଲକିଲ୍ଲାଠାରେ ବେଲୁଚିସ୍ତାନରେ ହେଉଥିବା ମାନବାଧିକାର ହାନି ପ୍ରସଙ୍ଗରେ ମୋଦି ଦେଇଥିବା ଭାଷଣର ପ୍ରଶଂସା କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଭାରତକୁ ପାକିସ୍ତାନ ଉପରେ ଜବାବ ଦେବା ଉଚିତ। ପାରଳାଖେମୁଣ୍ଡି ମହାରାଜା ଗଜପତି ଗୋପୀନାଥ ନାରାୟଣ ଦେବଙ୍କ ନଜରବନ୍ଦୀ ପ୍ରସଙ୍ଗରେ ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ମହାରାଜା ସୁରକ୍ଷା କମିଟି ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ରିଓ ଅଲିମ୍ପିକରେ 50 କିଲୋମିଟର ରେସ୍ ୱାକ୍ରେ ଭାରତର ସନ୍ଦୀପ କୁମାର ହାରିଯାଇଛନ୍ତି। ସେ 35ତମ ସ୍ଥାନରେ ରହିଛନ୍ତି। ଏହି ଦୂରତାକୁ ସେ 4:07:55 ଅତିକ୍ରମ କରିଥିଲେ। ଏଥିରେ ସ୍ଲୋଭାକିଆର ମାତେଜ ଟୋଚ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 3:40:58 50 କିଲୋମିଟର ଦୂରତାକୁ ଅତିକ୍ରମ କରିଥିଲେ। ରିଓ ଅଲିମ୍ପିକ ମହିଳା ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ହାସଲ କରିଥିବା ଭାରତୀୟ ଲଳନା ପିଭି ସିନ୍ଧୁଙ୍କ ନିକଟକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। କ୍ରିକେଟ ଆଇକନ ସଚିନ ତେନ୍ଦୁଲକରଙ୍କଠାରୁ ଆରମ୍ଭ କରି ଅଭିନବ ବିନ୍ଦ୍ରା, ଜେସ୍ ତାରକା ବିଶ୍ୱନାଥନ ଆନନ୍ଦଙ୍କ ପରି ଅନେକ ନାମୀଦାମୀ କ୍ରୀଡ଼ାବିତ୍ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ସେମାନେ କହିଛନ୍ତି, ଚମତ୍କାର ପ୍ରଦର୍ଶନ କରି ସିନ୍ଧୁ ଆମ ସମସ୍ତଙ୍କ ହୃଦୟ ଜିତିପାରିଛନ୍ତି। Mobile number 99377-4
6273 and 9853-862491. Organized by Signature 3 Group, Digital Partner, Metro TV Bureau. आमे प्रतिदिन निजकु प्रस्तुत करिथाउ विभिन्न काम पाई हेले दुर्घटना दुर्घटना पाई आपण केबे भी प्रस्तुत न थांती खास सेथि पाई आमे सबु बेले प्रस्तुत अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर एलसीसी शहीदनगर जॉइन पीजीडीसीए एमडीएससी डीसीए टैली एंड लॉट मोर स्पेशल डिस्काउंट फॉर बीपीएल कार्ड होल्डर्स जॉइन टुडे